ନମସ୍କାର, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ଭି କେ ପାଣ୍ଡିଆନ। ସେଇ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱକୁ ନେଇକି ଚଳଚଞ୍ଚଳ ଓଡ଼ିଶାର ରାଜନୈତିକ ପାଣିପାଗଠୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମ। ଆମେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭି କେ ପାଣ୍ଡିଆନଙ୍କୁ ତାଙ୍କର ରାଜନୈତିକ ପରାମର୍ଶଦାତା ଏବଂ 5ଟି ବିଭାଗର ସଚିବ ଭାବରେ ଅବସ୍ଥାପିତ କରିଥିଲେ ଅତୀତ ଦିନରେ। ତାଙ୍କର କର୍ମମୟ ଜୀବନ, 2000 ମସିହାରେ ଓଡ଼ିଶା ଆଇଏଏସ୍ କ୍ୟାଡରରେ ସେ ନିଯୁକ୍ତି ପାଇଥିଲେ। ତାଙ୍କର କର୍ମମୟ ଜୀବନ ଓଡ଼ିଶାର ଆରମ୍ଭ ହୋଇଥିଲା। ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ଅତି ଦକ୍ଷତାର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଯେଉଁ ତାଙ୍କର ଦକ୍ଷତା ଓ କର୍ତ୍ତବ୍ୟ ପରାୟଣତା ହିଁ ତାଙ୍କୁ ଆକୃଷ୍ଟ କରିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ଯାହାଫଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କର ନିଜର ରାଜନୈତିକ ପରାମର୍ଶଦାତା ଭାବରେ ନିଯୁକ୍ତି ଦେଇଥିଲେ ଏବଂ ସେ କରୁଥିବା ପ୍ରତ୍ୟେକଟି ଯୋଜନାର ସଫଳତା ଆଉ ବିଫଳତାକୁ ପର୍ଯ୍ୟାଲୋଚନା କରି କିଭଳି ସେ କାର୍ଯ୍ୟକ୍ରମ ଗୁଡ଼ିକ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ ଓ ତୃଣମୂଳ ସ୍ତରର ଲୋକମାନେ ସେଥିରୁ ଉପକୃତ ହେବେ, ତାକୁ ନଜର ରଖି 5ଟି ଭଳିଆ ଗୋଟେ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଥିଲେ, ଯେଉଁ ବିଭାଗର ଦାୟିତ୍ୱ ନିଜେ ଭି କେ ପାଣ୍ଡିଆନଙ୍କ ହାତରେ ସମର୍ପଣ କରିଥିଲେ। ସେ ଦାୟିତ୍ୱ ଯେଉଁଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, ସେ ଅହରହ ଚେଷ୍ଟା କରିଛନ୍ତି ଲୋକଙ୍କର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ଓ ଲୋକଙ୍କ ପାଇଁ ଲୋକାଭିମୁଖୀ ଯୋଜନାମାନ ପ୍ରସ୍ତୁତ କରିବା ପାଇଁ। ସେଥିପାଇଁ ସେ ଓଡ଼ିଶାର 30ଟି ଜିଲ୍ଲା ଭ୍ରମଣ କରିଥିଲେ ଓ 30ଟି ଜିଲ୍ଲାରେ ବିଭିନ୍ନ ସଭା ସମିତି ମାଧ୍ୟମରେ ଲୋକଙ୍କଠୁ ଡାଇରେକ୍ଟ ଆପତ୍ତି ଅଭିଯୋଗ ଦରଖାସ୍ତ ନେଇ ତାକୁ ତ୍ୱରିତ ସମାଧାନ କରି ପ୍ରତ୍ୟେକ 314ଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଆବଶ୍ୟକ ମୁତାବକ ଅର୍ଥ ଆବଣ୍ଟିତ କରିଛନ୍ତି। ମଧ୍ୟ ତାଙ୍କର ଏଇ ବୁଲିବା, ତାଙ୍କର ଲୋକଙ୍କ ସହିତ ଜନଶୁଣାଣି କାର୍ଯ୍ୟକ୍ରମ କରିବା ଭିତରେ ସେ ଅନେକ ଥର ବିବାଦୀୟ ହୋଇଛନ୍ତି ଏବଂ ତାଙ୍କୁ ଅନେକ ବିରୋଧର ସାମ୍ନା ବି କରିବାକୁ ପଡ଼ିଛି। ତା ଆମେ ସମସ୍ତେ ଦେଖିଛେ, ଜାଣିଛେ। ତା ପରେ ମଧ୍ୟ ବି ସେ କେବେ ସେ ସମାଲୋଚନା ଆଲୋଚନାକୁ ଭ୍ରୂକ୍ଷେପ ନ କରି ତାଙ୍କର ନିଜ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କିନ୍ତୁ ବିରୋଧୀ ଦଳର ବାରମ୍ବାର ଯେଉଁ ତାଙ୍କ ଉପରେ ଅଭିଯୋଗ ହେଲା ଯେ ଇଏ ରାଜ ସଚିବ ନୁହଁ, ଇଏ ରାଜନୀତି କରୁଛନ୍ତି, ଇଏ ଡାଇରେକ୍ଟ ବିଜୁ ଜନତା ଦଳର ଓକିଲାତି କରୁଛନ୍ତି, ଡାଇରେକ୍ଟ ବିଜୁ ଜନତା ଦଳ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ଯଦି ୟାଙ୍କ ରାଜନୀତି କରିବାର ଅଛି, ଇଏ ଚାକିରି ଛାଡ଼ିକି ରାଜନୀତି କରନ୍ତୁ, ଏଇ ଥିଲା ଆହ୍ୱାନ ବିରୋଧୀ ଦଳମାନଙ୍କର। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, ଯେତେବେଳେ ସେ ଚାକିରି ଛାଡ଼ିଲେ ବା ଭିଆର୍ଏସ୍ ନେବା ପାଇଁ ଯେତେବେଳେ ଆବେଦନ କଲେ, ଓଡ଼ିଶାର ତଥାକଥିତ ବିରୋଧୀ ଦଳ ବିଜେପି, ଯିଏ କେନ୍ଦ୍ରରେ ବି ଶାସନାଧୀନ, ତାଙ୍କର ଆବେଦନ ପତ୍ରଟାକୁ କିଭଳି 3 ଦିନ ଭିତରେ ତାକୁ ମଞ୍ଜୁର କଲେ? ଯଦି ଗୋଟେ ବ୍ୟକ୍ତି ବିଶେଷ ନାଁରେ ବିଭିନ୍ନ ପ୍ରକାର ସେ ଓଡ଼ିଶାକୁ ଲୁଟି ଦେଲେ, ଓଡ଼ିଶାର ଖଣି ଖାଦାନ ଖାଇଦେଲେ, ଓଡ଼ିଶା ଜନସାଧାରଣଙ୍କୁ ଭକୁଆ କରି ଚାଲିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ରଖିଛନ୍ତି, ଇତ୍ୟାଦି ଇତ୍ୟାଦି ଲମ୍ବା ଫର୍ଦ୍ଦ ତାଙ୍କ ନାଁର ଅଭିଯୋଗର ଯଦି ଥିଲା, ଯେତେବେଳେ ସେ ଭିଆର୍ଏସ୍ ପାଇଁ ଆପ୍ଲାଏ କଲେ, ସେତେବେଳେ କେନ୍ଦ୍ରୀୟ କାର୍ମିକ ବିଭାଗ ତାକୁ ଉଚିତ ତଦନ୍ତ ନ କରି ତାଙ୍କର ଭିଆର୍ଏସ୍ କାହିଁକି ମଞ୍ଜୁର କଲା? କାରଣ କେନ୍ଦ୍ରୀୟ କାର୍ମିକ ବିଭାଗ ଜାଣିଛି, ଅନୁଭବ କରିଛି ଯେ ଏଇ ଲୋକଟା ପାଖରେ କିଛି ଦକ୍ଷତା ଅଛି। ଦକ୍ଷତା ନଥିଲେ ଏ ଲୋକଟା ଯେଉଁ କାମ ଗୁଡ଼ିକକୁ ବର୍ଷ ବର୍ଷ ଧରି ପଡ଼ି ରହୁଥିଲା, ସେ ଲୋକଟା କେମିତି 5-7 ଦିନ ଭିତରେ ସେ କାମ ସବୁ ସମାଧାନ କରି ସେ କାମକୁ କେମିତି କାର୍ଯ୍ୟକାରୀ କରୁଥିଲେ? ବାରମ୍ବାର ବିରୋଧ ସତ୍ତ୍ୱେ ଯେତେବେଳେ ଭି କେ ପାଣ୍ଡିଆନ ନିଜେ ଅନୁଭବ କଲେ ଯେ ତାଙ୍କ ସକାଶୁ ଆଜି ଯେଉଁ ବିରୋଧୀ ଦଳ ଚିତ୍କାର କରୁଛି, ତାକୁ ପ୍ରତିହତ କରିବା ପାଇଁ ସେ ଚାକିରି ଛାଡ଼ିଦେଲେ। ସେ ଚାକିରି ଛାଡ଼ିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟିର ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଲେ, ଯାହା କ୍ୟାବିନେଟ୍ ମିନିଷ୍ଟରଙ୍କ ପାୱାର ସହିତ ସମାନ। ତାପରେ ବିରୋଧୀ କ'ଣ କହିବା ଆରମ୍ଭ କଲେ? ବିରୋଧୀ ଆରମ୍ଭ କଲେ, ଜଣେ ଅଣ ତାମିଲି, ଏ ଅଣ ଓଡ଼ିଆ ବର୍ତ୍ତମାନ ଆମ ଓଡ଼ିଶା ରାଜନୀତିର ମଙ୍ଗକୁ ଧରି ରାଜନୀତି କରୁଛନ୍ତି। କିଏ ଅଣ ଓଡ଼ିଆ? ତାଙ୍କ ଜନ୍ମସ୍ଥାନ ହୋଇପାରେ ତାମିଲନାଡ଼ୁ, ସିଏ କିନ୍ତୁ ଓଡ଼ିଶା କ୍ୟାଡର ଆଇଏଏସ୍। ଯଦି ସିଏ ଅଣ ଓଡ଼ିଆ, ତାହେଲେ ମାନନୀୟା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କ'ଣ? ତାଙ୍କ ଘର କେଉଁଠା? ସେ ଓଡ଼ିଶାର ବୋହୂ ହେଇପାରନ୍ତି। ତା ସିଏ ଯେତେବେଳେ ଚାକିରିରୁ ବି ଛାଡ଼ି ଭିଆର୍ଏସ୍ ନେଇ ସିଏ ଯେତେବେଳେ ସାଂସଦ ଭାବରେ ନିର୍ବାଚନ ଲଢ଼ିଲେ, ତାଙ୍କୁ ତ ପୁଣି ଏଇ ଓଡ଼ିଶା ଲୋକ, ଏଇ ଭୁବନେଶ୍ୱର ଭଳିଆ ସଂସଦୀୟ କ୍ଷେତ୍ରର ସଚେତନଶୀଳ ନାଗରିକମାନେ ତାଙ୍କୁ ତ ପୁଣି ଲୋକଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ସେ ବି ସେବା କରୁଛନ୍ତି। ୟାଙ୍କ ମନରେ ତ ସେତେ ଏତେ ପର୍ଯ୍ୟନ୍ତ ସେ ମହତ୍ୱାକାଂକ୍ଷା ବା ଆକାଂକ୍ଷା ଜାଗିନି ଯେ ମୁଁ ଗୋଟେ ରାଜନେତା ହେବି, ରାଜନେତା ହିସାବରେ କାର୍ଯ୍ୟ କରିବି। କାହିଁ ଏତେ ପର୍ଯ୍ୟନ୍ତ ସେ ବର୍ତ୍ତମାନ କିଛି କାହାକୁ ଜଣାଇ ନାହାନ୍ତି କି ତାଙ୍କର ଠିକ୍ ସେ ମହତ୍ୱାକାଂକ୍ଷା ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହେଉନାହିଁ। ସେ ବାଦ ନିଜେ ଯାହା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଉଛନ୍ତି, ସେଇ ଦାୟିତ୍ୱକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସେଇ ଆସ୍ଥା, ଭରସା, ବିଶ୍ୱାସକୁ ବଜାୟ ରଖିବା ପାଇଁ। ଆଜି ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ହିସାବରେ ବିଜେପି ଅଛି, କେନ୍ଦ୍ରରେ ବିରୋଧୀ ଦଳ ହିସାବରେ କଂଗ୍ରେସ ଅଛି। ସେଇ ଓଡ଼ିଶା କଂଗ୍ରେସର ନେତୃମଣ୍ଡଳଙ୍କୁ ଆହ୍ୱାନ କରୁଛି ବା ଅନୁରୋଧ କରୁଛି, ସେମାନେ ତ ପ୍ରଶ୍ନ କରନ୍ତୁ ସେ ବିଜେପି କି ବାଲାଙ୍କୁ, କ'ଣ ୟା ପଛ ରହସ୍ୟ କ'ଣ ଅଛି? ଅନେକ କଥା ତ ଆମେ ଶୁଣୁଛେ, ଶୁଣିବା କଥାକୁ ବିଶ୍ୱାସ କରିବାନି। ଯାହା ସମୟ ଆମକୁ ଦେଖେଇବ, ଆମେ ତାକୁ ବି ବିଶ୍ୱାସ କରିବା। ଧୈର୍ଯ୍ୟ ଧରନ୍ତୁ। ଗୋଟେ ଲୋକକୁ ନୂଆ ଦାୟିତ୍ୱ ଦିଆଯାଇଛି, ସେ ଲୋକ ଚରିତ୍ର ଆମ ପାଖରୁ କେବେ ଲୁଚିଯିବନି, କାରଣ ଓଡ଼ିଆ ବା ଓଡ଼ିଶାବାସୀ ବହୁତ ଚାଲାକ। ଯିଏ ଓଡ଼ିଶାର ପାଣି, ପବନ, ମାଟିକି ବିରୋଧ କରିଛି ବା ମାଟି ସହିତ ଖେଳିବାକୁ ଚେଷ୍ଟା କରିଛି, ଓଡ଼ିଶାବାସୀ ତାକୁ ଉଚିତ ସମୟରେ ଉଚିତ ଜବାବ ଦେଇଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଲୋକ ଚାକିରିରୁ ନିଜର ଅବ୍ୟାହତି ନେଇଛନ୍ତି, ସେ ନିଜେ କହୁଛନ୍ତି ମୋର ଓଡ଼ିଶାବାସୀଙ୍କ ପାଇଁ କିଛି କରିବା ମୋ ଦାୟିତ୍ୱ କର୍ତ୍ତବ୍ୟ ଅଛି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି, ତାଙ୍କୁ ସେ ଦାୟିତ୍ୱ କର୍ତ୍ତବ୍ୟ ନିଭାଇବାରେ ଆମେ ସହଯୋଗ କରିବା, ତାପରେ ବିଚାର କରିବା। କାରଣ ନିର୍ବାଚନ 2024, ଆଉ ବହୁତ ଯଥେଷ୍ଟ ସମୟ ଅଛି। ସେଇ ଭିତରେ ତାଙ୍କର କାର୍ଯ୍ୟକଳାପ, ତାଙ୍କର କାର୍ଯ୍ୟ କରିବା ଦକ୍ଷତା ହିଁ ଆମକୁ ସୂଚେଇ ଦେବ ଏ ଲୋକର ଏସବୁ ପଛରେ ମହତ୍ୱାକାଂକ୍ଷା କ'ଣ ଅଛି। ଏ ପ୍ରକୃତରେ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତିତ ନା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଚିନ୍ତିତ, ସେତିକି ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟ ଧରି ଆମେ ଅପେକ୍ଷା କରିବା, ସବୁ ଜିନିଷକୁ ଆକଳନ କରିବା। ଆକଳନ କରି ଭବିଷ୍ୟତରେ ଆମେ ସେଇ ଜବାବ ଦେବା ଆମର ଭବିଷ୍ୟତର ଉତ୍ତରଦାୟୀଙ୍କ ନିକଟରେ ଯେ ଆମେ ଯାହା କାଲି ଭାବୁଥିଲୁ, ଆଜି ତାହା ବାସ୍ତବରେ ପରିଣତ ହେଲା। ତା ପୂର୍ବରୁ ଆମେ ଗୋଟେ ଲୋକକୁ ବାରମ୍ବାର ତା ବିଷୟରେ ଆଲୋଚନା ସମାଲୋଚନା କରି ତାଙ୍କର ଗୁରୁତ୍ୱକୁ ଯଥେଷ୍ଟ ବଢ଼େଇ ସାରିଲେଣି। ଆଉ ବଢ଼େଇବା ପୂର୍ବରୁ ସେ ଲୋକଟି କ'ଣ, ସିଏ ଆଗେ ତାଙ୍କର କାର୍ଯ୍ୟଧାରା ଜନସାଧାରଣଙ୍କ ପାଖରେ ଆସୁ, ପହଞ୍ଚୁ, ତାକୁ ଜନସାଧାରଣଙ୍କ ଉପରେ ସେ ନିଷ୍ପତ୍ତି ଛାଡ଼ି ଦିଆଯାଉ, ଜନସାଧାରଣ ତା ନିର୍ବାଚନ ନିଷ୍ପତ୍ତି ନିଅନ୍ତୁ। ରାଜନୈତିକ ବ୍ୟକ୍ତିତ୍ୱଙ୍କର କଥାରେ ପଡ଼ି କିଛି ଲାଭ ନାହିଁ, କାରଣ ତାଙ୍କର ଯେତେ ଦିନ ଯାଇକି ଯେଉଁଠି ସ୍ୱାର୍ଥ ଥିବ ସେ ସେଇଠି ଥିବେ, ଯେଉଁଦିନ ଯେଉଁଠି ସ୍ୱାର୍ଥ ସରିଯିବ ତା ପରଦିନ ଆଉ ଗୋଟେ ପାର୍ଟିକି ଡେଇଁଯିବେ। ଏଇଭଳିଆ ବ୍ୟକ୍ତିତ୍ୱର ଚରିତ୍ରଧାରୀ ଲୋକଙ୍କର ଅନେକ ଚରିତ୍ର ଆପଣମାନେ ଦେଖିଛନ୍ତି। ଆଜି କଂଗ୍ରେସରେ, କାଲି ବିଜେପିରେ, ପରଦିନ ବିଜେଡ଼ିରେ ଟିକେଟ୍ ଖଣ୍ଡେ ଖଣ୍ଡେ ପାଇଁ। ସେମାନଙ୍କର କଥାରେ ଆମେ ଭାସି ନ ଯାଇ ଆମେ ଦେଖିବା ପ୍ରକୃତରେ ଭି କେ ପାଣ୍ଡିଆନ ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ମନରେ କ'ଣ ଅଛି, ତାଙ୍କ ସ୍ୱପ୍ନ କ'ଣ ଅଛି, ମୁଖ୍ୟମନ୍ତ୍ରୀଙ୍କ କେଉଁ କେଉଁ ସ୍ୱପ୍ନକୁ ସେ ସାକାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ ସେତିକି ସମୟ ଅନ୍ତତଃ ପକ୍ଷେ ଦେବା ଏବଂ ତାପରେ ଆମେ ଓଡ଼ିଶାବାସୀ ବିବେଚନା କରିବା ଯେ ଓଡ଼ିଶା ପାଇଁ କିଏ ପ୍ରକୃତରେ, କାହା ମନରେ କେତେ ଦରଦ ଅଛି, ଆନ୍ତରିକତା ଅଛି, ତାହା ଆମକୁ ସମୟ ହିଁ ଜଣାଇଦେବ। ସେତିକି ପର୍ଯ୍ୟନ୍ତ ଆମେ ଅପେକ୍ଷାର ସହିତ ଜଣେ ଲୋକକୁ ଲକ୍ଷ୍ୟ କରନ୍ତୁ, ତାପରେ ଭବିଷ୍ୟତ ହିଁ ଆମକୁ ଭବିଷ୍ୟତର ସବୁ ପ୍ରଶ୍ନ, ବର୍ତ୍ତମାନର ସବୁ ପ୍ରଶ୍ନର ଉତ୍ତର ଦେବ। ଜୟ ଜଗନ୍ନାଥ।